ନମସ୍କାର ମୁଁ ଆଜି ବନେଇବାକୁ ଯାଉଛି ସୁଜନା ନାଡ଼ି ଚଡ଼ଚଡ଼ି। ସୁଜନା ନାଡ଼ି ଚଡ଼ଚଡ଼ି ଥରେ ଖାଇଲେ ମୁହଁରୁ ସ୍ୱାଦ ଛାଡ଼ିବନି, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ସୁଜନା ନାଡ଼ି ଚଡ଼ଚଡ଼ି କରିବା ପାଇଁ ଦୁଇଟି ବାଇଗଣକୁ ମୁଁ ଏହିପରି କାଟି ନେଇଛି। ଚାରୋଟି ସୁଜନା ନାଡ଼ି ମୁଁ ଏହିପରି ଛଡ଼େଇକି ଭଲ ଭାବରେ କାଟି ନେଇଛି। ଦୁଇଟି ପୋଟଳ ଏହିପରି ଭାବରେ କାଟି ନେଇଛି। ଆଉ ଦୁଇଟି ଆଳୁ ଏହିପରି ସରୁ ସରୁ କରି କାଟି ନେଇଛି। ମୁଁ ଏଠି ଗୋଟେ ବଡ଼ ପିଆଜ କାଟି ନେଇଛି। ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଏଠି ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ତିନୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଅଳ୍ପ କିଛି କଳା ସୋରିଷ, ଖଣ୍ଡେ ଅଦା, ଆଉ ଏଠି ମୁଁ ଗୋଟେ ବଡ଼ ରସୁଣ ଛଡ଼ି ନେଇଛି। ତାକୁ ଭଲ ଭାବରେ ବାଟି ନେଇ ଆସିବା। ଏବେ ଚୁଲିରେ ଆମର କଢ଼ା ବସେଇଦେବା। କଢ଼ା ଆମର ଗରମ ହୋଇଗଲାଣି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଦେହରେ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଅଳ୍ପ କିଛି ପାଞ୍ଚ ଫୁଟଣ ତା ଭିତରେ ଦେଇଦେବା। ପାଞ୍ଚ ଫୁଟଣଟି ଆମର ଲାଲ ହୋଇଗଲାଣି। ଏବେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ତା ଭିତରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟିଦେବା। ପିଆଜ ଆମର ଭଲ ଭାବରେ ଲାଲ ହୋଇଗଲାଣି। ଏବେ କାଟି ରଖିଥିବା ପରିବାକୁ ତା ଭିତରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟିଦେବା। ଦୁଇ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆବଶ୍ୟକ ହିସାବରେ ଲୁଣ ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟିଦେବା। ଗୋଟେ ଢାଙ୍କୁଣୀ ଦେଇକି ଭଲ ଭାବରେ ତାକୁ ଢାଙ୍କିଦେବା। ଦୁଇ ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଦେଖିବା ଆମର ପରିବାଟା ଭଲ ଭାବରେ ଭଜା ହେଲା ନା ନାହିଁ। ପରିବାଟାକୁ ଭଲ ଭାବରେ ଭାଜିଦେବା। ପରିବାଟା ଭାଜିଲେ ଭଲ ଲାଗିବ, ଟେଷ୍ଟ ହେବ ତରକାରୀଟା। ପରିବା ଆମର ଭଲ ଭାବରେ ଭଜା ହୋଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ତା ଭିତରେ ଦେଇଦେବା। ଅଳ୍ପ କିଛି ପାଣି ବାଟି ଧୋଇ ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟିଦେବା। ଘାଣ୍ଟି ତାକୁ ଭଲ ଭାବରେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେବା। ତିନି ମିନିଟ୍ ପରେ ଢାଙ୍କୁଣୀ ବାହାର କରି ତାକୁ ଭଲ ଭାବରେ ଘାଣ୍ଟିଦେବା। ଆମ ମସଲାଟା ହେଲା କି ନାହିଁ ଦେଖିଦେବା। ଆମ ମସଲା ହୋଇନାହିଁ, ଆଉ ଟିକେ ହେବ ମସଲାଟାକୁ। ଏହିପରି ଭଲ ଭାବରେ ଟିକେ ଭାଜିଦେବା। ସୋରିଷ ଦିଆ ହେଇଛି ନା, ବେଶୀ ଭାଜିଲେ ବି ପିତା ଲାଗିବ, ତ ସେଥିପାଇଁ ଅଳ୍ପ ଭାଜିବା। ତା'ପରେ ଆମର ଭଜା ହୋଇଗଲାଣି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଦେଇ ତାକୁ ଗୋଟେ ଢାଙ୍କୁଣୀ ଦେଇଦେବା। ଚାରି ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଦେଖିବା ଆମ ପରିବା ଭଲ ଭାବରେ ସିଝିଛି ନା ନାହିଁ। ଆମ ପରିବା ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ଆମ ନାଡ଼ି ଚଚଡ଼ି ଏବେ ହୋଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା। ନାଡ଼ି ଚଡ଼ଚଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ତ ଏଇଭଳି ଖାଇବେ ତ ମୁହଁରୁ ସ୍ୱାଦ ଛାଡ଼ିବନି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।